गोटिए जंगल भितरे नदी कूଳରେ गोटिए मिठा जामुकोଳି गछ थिला। ସେହି ଗଛରୁ ମାଙ୍କଡ଼ଟିଏ ସବୁଦିନ ମିଠା ଜାମୁକୋଳି ଖାଏ। ନଦୀରେ ରହୁଥିବା କୁମ୍ଭୀର ତାର ଭଲ ସାଙ୍ଗ, ସେଥିପାଇଁ ଗଛରୁ କିଛି କୋଳି ତୋଳି ସେ କୁମ୍ଭୀରକୁ ମଧ୍ୟ ଖାଇବାକୁ ଦିଏ। ଦିନେ କୁମ୍ଭୀର ମାଙ୍କଡ଼କୁ କହିଲା, ସଙ୍ଗାତ କିଛି କୋଳି ଦିଅ, ମୁଁ ମୋ ଘରଣୀ ପାଇଁ ନେଇକି ଯିବି, ସେ ବି ମିଠା କୋଳି ଖାଇବ। ତାପରେ ମାଙ୍କଡ଼ କିଛି କୋଳି ତୋଳି କୁମ୍ଭୀରକୁ ଦେଲା ଆଉ କୁମ୍ଭୀର ତା ଘରଣୀ ପାଇଁ ମିଠା କୋଳି ନେଇକି ଗଲା। କୋଳି ଖାଇ କୁମ୍ଭୀରର ଘରଣୀ କହିଲା, କୋଳି ଯଦି ଏତେ ମିଠା ତାହେଲେ ମାଙ୍କଡର କଲିଜା କେତେ ମିଠା ହୋଇନଥିବ। ମାଙ୍କଡକୁ ଥରେ ଘରକୁ ଡାକ, ଆମେ ତାକୁ ମାରି ତା କଲିଜାକୁ ଖାଇବା। ତା ପରଦିନ କୁମ୍ଭୀର ମାଙ୍କଡ଼ ପାଖକୁ ଯାଇକି କହିଲା, ମାଙ୍କଡ ଭାଇ ଚାଲ ଆମେ ଘରକୁ ଯିବା, ମୋ ଘରଣୀ ସୁଆଦିଆ ରୋଷେଇ କରିଛନ୍ତି, ସାଙ୍ଗ ହୋଇ ଖାଇବା। ତାପରେ ସେମାନେ ସାଙ୍ଗ ହୋଇ କୁମ୍ଭୀର ଘରକୁ ବାହାରିଲେ। ବାଟରେ ଗଲାବେଳେ କୁମ୍ଭୀର ମାଙ୍କଡ଼କୁ ସତ କଥା କହିଦେଲା। ସେ କହିଲା, ମୋ ଘରଣୀ କହିଛି ତୁମକୁ ମାରି ତୁମ କଲିଜା ଖାଇବ। ଏହା ଶୁଣି ମାଙ୍କଡ଼ କୁମ୍ଭୀରକୁ କହିଲା, ଆରେ ମୁଁ ତ ମୋ କଲିଜାକୁ ଗଛ କୋରଡ଼ରେ ରଖିଦେଇ ଆସିଛି, ଚାଲ ଆମେ ଆଉ ଥରେ ଗଛ ପାଖକୁ ଯିବା ଆଉ କଲିଜା ନେଇକି ଆସିବା। ତାପରେ ସେମାନେ ଗଛ ପାଖକୁ ଗଲେ। ଗଛ ପାଖରେ ପହଞ୍ଚିବା କ୍ଷଣି ମାଙ୍କଡ଼ ଗଛ ଉପରକୁ ଡେଇଁ ପଡ଼ିଲା ଆଉ ଉପରକୁ ଚଢ଼ିଗଲା ଆଉ କହିଲା, ଆରେ ବୋକା କୁମ୍ଭୀର, କଲିଜା କଣ ଗଛ କୋରଡ଼ରେ ରହେ? ସିଏ ତ ମୋ ଛାତି ଭିତରେ ଅଛି। ଏହା ଶୁଣି କୁମ୍ଭୀର ନିଜ ଭୁଲ ବୁଝିପାରିଲା। ମାଙ୍କଡ଼ ନିଜ ବୁଦ୍ଧି ବଳରେ ନିଜ ଜୀବନ ବଞ୍ଚେଇ ପାରିଲା। ସାଙ୍ଗମାନେ ଏମିତି ମଜା ମଜା କାର୍ଟୁନ ଭିଡିଓ ଦେଖିବା ପାଇଁ ଟିକିଫୁଲ ଟିକିହସ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।